ଅଜଣା ପରିଚୟ ସହ ବିତିଲା ଶୈଶବ। ନା ସେମାନେ ନିଜ ମା କୋଳରେ ଖେଳିଛନ୍ତି, ନା କେବେ ବାପାଙ୍କ ହାତ ଧରି ଚାଲିଛନ୍ତି, ଆଉ ଏବେ ନିଜ ଭବିଷ୍ୟତ ନିଜେ ଗଢ଼ିବା ବୟସରେ ମଧ୍ୟ ଦହଗଞ୍ଜ ହେଉଛନ୍ତି ବାପା ମା ଛେଉଣ୍ଡ। ଶିଶୁ ପ୍ରଯତ୍ନ ଗୃହରୁ ବାହାରି କ୍ୟାରିୟର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲା ବେଳେ ବାଧକ ସାଜୁଛି ସରକାରୀ ପ୍ରମାଣପତ୍ର। କୋଭିଡ ମହାମାରୀରେ ଓଡ଼ିଶାରେ 2020 ଏପ୍ରିଲ ପହିଲାରୁ ଜାନୁଆରୀ 11-2022 ମଧ୍ୟରେ 24,405 ପିଲା ବାପା କିମ୍ବା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ତେଣୁ ଆଗକୁ ଜାତିଗତ ପ୍ରମାଣପତ୍ର ଏବଂ ଆବାସିକ ପ୍ରମାଣପତ୍ର ପାଇଁ ଆହୁରି ଅନେକ ସମସ୍ୟା ଉପୁଜିବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରିଛନ୍ତି। ଏହାକୁ ଏକ ଗୁରୁତର ସମସ୍ୟା କହିବା ସହ ରାଜସ୍ୱ ବିଭାଗକୁ ଏନେଇ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଯଦି ଜାତି ପ୍ରମାଣପତ୍ର ଯେତେବେଳେ ଦରକାର ପଡ଼ୁଛି ସେ ସମୟରେ ବହୁତ ଅସୁବିଧା ସମ୍ମୁଖୀନ ନେଉଛୁ। ଏଣୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରକୁ ଆପଣଙ୍କ ମାଧ୍ୟମରେ ଯେ ସେଇମାନଙ୍କୁ ଯେଉଁ ଯାହାକି ବାପା ମା' ନାହାନ୍ତି, ଅନା ଛୁଆମାନେ ଅଛନ୍ତି, ଯେଉଁ ଆଦିବାସୀ ରହିଛନ୍, ଯେଉଁମାନେ ହାୟର ଏଜୁକେସନ୍ ଯିବା ପାଇଁ କହୁଛନ୍ତି, ତାକୁ ଯେଉଁମାନେ ଚାକିରି ପାଇଁ ମନସ୍ଥ କରୁଛନ୍ତି, ଯେହେତୁ ତାଙ୍କ ସେମାନଙ୍କ ପାଇଁ କ'ଣ କରାଇବା କଥା ଯେ ଅତି ଶୀଘ୍ର କୌଣସି ପ୍ରମାଣକୁ ନ ନେଇକରି ବି ତାଙ୍କୁ ଗୋଟେ ଜାତି ପ୍ରମାଣପତ୍ର ଦେଇଦେବା କଥା, ଆର୍ଆଇର କନ୍ସର୍ନ ଆର୍ଆଇର ରିପୋର୍ଟକୁ ବ୍ୟାଚ୍ କରିକି କାଷ୍ଟ ସାର୍ଟିଫିକେଟ୍ ହାସଲ ନ କଲା ଫଳରେ ସେମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ଏବଂ ସରକାର ଏବଂ ପ୍ରଶାସନ ଏ ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଲ୍ୟାଣ୍ଡର ପଟ୍ଟା କେମିତି ନିଶ୍ଚିତ ହୋଇପାରିବ ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବା ଦରକାର। ପ୍ରିଲିମିନାରୀ ଆସେସମେଣ୍ଟ ପ୍ରଥମେ କରାଯିବ, ଗୋଟେ ପ୍ରିଲିମିନାରୀ ଇନକ୍ୱାରୀ କରାଯିବ, ଇନକ୍ୱାରୀ କଲାପରେ ଗାଁ ଲୋକଙ୍କର ଏବଂ ବିଭିନ୍ନ ମତାମତ ନେଇକି ଯାହାର କେହି ନାହାନ୍ତି, ଯାହାର ଘର ନାହିଁ, ଦ୍ୱାର ନାହିଁ, ତାଙ୍କୁ ତୁରନ୍ତ ହିଁ 40 ଡିସିମିଲ୍ ଜାଗା ମିଳିବ। ଇଭିନ୍ ମୌକୁଡ଼ିଆର ମଧ୍ୟ ବନ୍ଦୋବସ୍ତ ତାଙ୍କର ରହିଛି। କିନ୍ତୁ ଏଇ ଯେଉଁ ଜମି ଏବଂ ଜମି ପ୍ରମାଣପତ୍ର ବା ଜାତି ପ୍ରମାଣପତ୍ର ତହସିଲଦାରଙ୍କ ମାଧ୍ୟମରେ ଆମେ କୋଡିନେସନ୍ ମାଧ୍ୟମରେ କରିପାରୁଛୁ। ଯେଉଁମାନଙ୍କର ପଟ୍ଟା ନାହିଁ କି କିଛି ରେସିଡେନ୍ ଇଏ ନାହିଁ, ସେଇ ପିଲାମାନଙ୍କ ପାଇଁ ମଧ୍ୟ ସରକାର ଜମି ଯୋଗାଇ ଦେବା ଦରକାର। ମୁଁ ମଧ୍ୟ ଆଗରୁ ଅନେକ ଥର ମଧ୍ୟ ଚିଠି ମଧ୍ୟ କରିଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ସେମାନଙ୍କୁ କେମିତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ମିଳିବ, ଏସବୁ ପଦକ୍ଷେପ କିଛି ନିଆ ହେଇନି। ମୁଁ ମଧ୍ୟ ଚିଠି ଏ ସମ୍ପର୍କରେ କରିଥିଲି। ଅନ୍ୟପଟେ କରୋନାରେ ନିଜର ପିତାମାତା ହରାଇଥିବା ଶିଶୁଙ୍କୁ ସହାୟତା ଯୋଗାଇ ଦେବା ପାଇଁ 2020 ଜୁନ୍ 20 ତାରିଖରେ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ହେଲେ ଯୋଜନା ଆରମ୍ଭ ହେବାର ମାତ୍ର କିଛି ଦିନ ପରେ ଆଶୀର୍ବାଦ ଯୋଜନାକୁ 2020 ସେପ୍ଟେମ୍ବର 15 ତାରିଖରୁ ବନ୍ଦ କରିଦେବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟରେ ଗୋଟେ ସରକାର ଅଛି, ଏ ସରକାର କେବଳ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣାରେ କରେ ଯେ ମୁଁ ଗରିବର ବନ୍ଧୁ, କିନ୍ତୁ ପ୍ରକୃତରେ କାମ ଦେଖିଲା ବେଳକୁ ଯେଉଁ ଗରିବ ସେଇ ଦୁଃଖରେ ଥାଏ। ଗରିବର ଧନକୁ ହଡ଼ପ କରିବାରେ ସିଦ୍ଧହସ୍ତ ବିଜୁ ଜନତା ଦଳର ନେତା, ଧନୀ ନେତା କର୍ମୀ ଏବଂ କିଛି ଅସାଧୁ ଅଫିସର, ଏମାନେ ମିଶିକିରି ଗରିବଙ୍କ ସମ୍ପତ୍ତିକୁ ଓଡ଼ିଶାରେ ହଡ଼ପ କରିବାରେ ସଫଳ ହୋଇଛନ୍ତି। ଯେଉଁ ପିଲାଟି ଅର୍ଫାନ୍, ଯିଏ ଅର୍ଫାନେଜ୍ରେ ବଢ଼ୁଛି, ତାର ସାର୍ଟିଫିକେଟ୍ କ'ଣ, ତାର କାଷ୍ଟ ସାର୍ଟିଫିକେଟ୍ କ'ଣ, ତା ରେସିଡେନ୍ସିଆଲ କ'ଣ, ଇଏ ସମୟ ସମୟରେ କିଛି କରାଯାଇ ନାହିଁ। ଏହାକୁ ଓଡ଼ିଶା ସରକାର ମଧ୍ୟ ଚିନ୍ତା କରିବା ଦରକାର। ସେମାନଙ୍କୁ କେମିତି ରିହାବିଲିଟେସନ କରାଯିବ, ସେମାନେ କେମିତି ନର୍ମାଲ ଲାଇଫ୍କୁ ଆସିବେ, ଏ ବିଷୟ ଚିନ୍ତା କରିବା ଆବଶ୍ୟକତା ଅଛି, ଏହାର ନିହାତି ମଧ୍ୟ ହେବା ଦରକାର। ଶିଶୁଙ୍କ ସୁରକ୍ଷିତ ଭବିଷ୍ୟତ ଓ ସୁସ୍ଥ ଜୀବନ ପାଇଁ ଅନେକ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଛି ବୋଲି ପ୍ରଚାର କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ବାପା ମା' ଛେଉଣ୍ଡ ପିଲାଙ୍କର ଭବିଷ୍ୟତ ଗଠନରେ ଉପୁଜୁଥିବା ଏ ସମସ୍ୟା ଉପରେ ସରକାରଙ୍କ ନଜର ପଡ଼ିବ ତ? ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।